ଛତିଶଗଡ଼ ରାଜ୍ୟରେ ରାୟପୁରଠାରେ ସିବିଏସ୍ଇ ପକ୍ଷରୁ ଆୟୋଜିତ ଜୋନାଲ୍ ଲେବେଲ୍ ସ୍କେଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ସହରର କମାପଲ୍ଲୀସ୍ଥିତ ସିଲ୍କି ରୋଲର୍ ସ୍କେଟିଂ ଏକାଡେମୀର 6 ଜଣ ସ୍କେଟର ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ 4 ଜଣ ସ୍କେଟର ଉତ୍ତମ ପ୍ରଦର୍ଶନ କରି ସଫଳତା ପାଇଥିବା ବେଳେ 3ଟି ସ୍ୱର୍ଣ୍ଣପଦକ ଓ 3ଟି କାଂସ୍ୟ ପଦକ ହାସଲ କରିଛନ୍ତି। ରାୟପୁରରେ ଯେଉଁ କମ୍ପିଟିସନ ହେଇଥିଲା ସେଠାରେ 3ଟା ଗୋଲ୍ଡ 3ଟା ବ୍ରୋଞ୍ଜ ହେଇଥିଲା। ମୁଁ ବ୍ରୋଞ୍ଜ ଆଣିଛି ଆଉ ଆଗକୁ ଆମର 3 ନଭେମ୍ବରରେ କମ୍ପିଟିସନ ଅଛି ସେଇଠି ଷ୍ଟେଟ୍ ଲେବଲ। ମୁଁ ଭାବୁଛି ଯେ ସମସ୍ତଙ୍କର ଭଲ ହଉ। ଆମେ ରାୟପୁର ଯାଇଥିଲୁ, ସେଇଠି ଆମ CBSE ଜୋନାଲ କମ୍ପିଟିସନରେ ପାର୍ଟିସିପେଟ୍ କରି ବହୁତ ଭଲ ଲାଗିଲା, ବହୁତ କିଛି ଶିକ୍ଷା ବି ମିଳିଲା। ଆଉ ମୁଁ ସେଇଠି ବ୍ରୋଞ୍ଜ ମେଡ଼ାଲ ପାଇଛି। ଆଉ ଆମର ଷ୍ଟେଟ୍ ଲେଭେଲରେ ବି ମୁଁ ଏମିତିଆ ପରଫର୍ମ କରି ଓ ଆମ ସାର୍ ବି ବହୁତ ଆମ ପଛରେ ଲାଗିଥିଲେ କି ଆମେ କେମିତି ଗୋଟେ ମେଡ଼ାଲ ଆଣିବୁ। ସେହି ସ୍କେଟରମାନଙ୍କୁ ଉତ୍ସାହିତ ଓ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଉଦ୍ଦେଶ୍ୟରେ ଏକାଡେମୀ ପରିସରରେ ଏକ ସମ୍ବୋଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।